ଷଷ୍ଠ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ ଆଶା କରୁଛି ଯେ ତୁମେ ନିଶ୍ଚିତ ରୂପେ ସୁସ୍ଥ ଓ ସବଳ ଥିବ ଏବଂ ଘରେ ରହି ତୁମ ବିଦ୍ୟାଳୟର ଶ୍ରେଣୀ କକ୍ଷରେ କେଉଁଭଳି ଭାବରେ ପାଠ ପଢ଼ୁଥିଲ ତାକୁ ମନେ ପକାଉଥିବ। କିନ୍ତୁ କ'ଣ କରିବା, ଏଭଳି ପରିସ୍ଥିତିରେ ଆମେ ଅନଲାଇନ୍ରେ ପାଠ ପଢ଼ିବା। ତେବେ ଆଜି ଆମେ ସଂସ୍କୃତ ବହିର ମାତ୍ରା ପରିଚୟ ବିଷୟରେ ଜାଣିବା। ତେବେ ପିଲାମାନେ କହିଲ ଦେଖି, ଓଡ଼ିଆରେ ତ ତୁମେମାନେ ନିଶ୍ଚିତ ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ, ମାତ୍ରା ପରିଚୟ ଏସବୁ ପଢ଼ିଥିବ, କିନ୍ତୁ ଆଜି ଆମେ ସଂସ୍କୃତରେ କେଉଁଭଳି ଭାବରେ ମାତ୍ରା ପରିଚୟ ଜାଣିବା ସେହି ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ମାତ୍ରା ପରିଚୟକୁ କେଉଁଭଳି ଭାବରେ ଚିହ୍ନିବା ତାର ଚିହ୍ନକୁ ଜାଣିବା। ମାତ୍ରା ଗୁଡ଼ିକର ଚିହ୍ନ ମୁଁ ଓଡ଼ିଆରେ ଏବଂ ସଂସ୍କୃତରେ ତୁମମାନଙ୍କ ପାଇଁ ସହଜରେ ବର୍ଣ୍ଣନା କରିବି, ତାକୁ ଧ୍ୟାନ ଦେଇ ଶୁଣ। ଓଡ଼ିଆରେ ଆକାର ଆମର ଜାଣିଛ, ସଂସ୍କୃତରେ ଉପରେ ଗୋଟେ ଗାର ରହୁଛି, ଯେହେତୁ ପ୍ରତ୍ୟେକ ଲେଖା ଦେବନାଗରୀ ଲେଖା ଉପରେ ଗାର ରୁହେ ଏବଂ ଆକାର ଉପରୁ ହିଁ ଆସିଛି। କିଏ ଭୁଲରେ ଏଇଟାକୁ ଟି ବୋଲି ଭାବିବନି, ତେବେ କ'ଣ ହେଲା, ଆକାର ହଳନ୍ତ କ ପ୍ଲସ୍ ଆ କା, ହର୍ଷଇକାର କେଉଁଭଳି ଭାବରେ ଲେଖାହେଉଛି ସଂସ୍କୃତରେ, ହଳନ୍ତ କ ପ୍ଲସ୍ ଇ କି, ଦୀର୍ଘଇକାର କେଉଁଭଳି ଭାବରେ ସଂସ୍କୃତରେ ଲେଖାହେଉଛି, ହଳନ୍ତ କ ପ୍ଲସ୍ ଦୀର୍ଘଇ କି। ଉକାରର ଚିହ୍ନ ଆମେ ଓଡ଼ିଆରେ ଏଇଭଳି ଭାବରେ ଏବଂ ସଂସ୍କୃତରେ ଏଇଭଳି ଭାବରେ, ତାକୁ ଉଦାହରଣ ସ୍ୱରୂପ କେଉଁଭଳି ଭାବରେ ଲେଖିବ ଏବଂ ତା'ର ସୃଷ୍ଟି କେଉଁଭଳି ଭାବରେ ତାହା ଆମେ ଏଠାରେ ଜାଣିବା। ହଳନ୍ତ କ ପ୍ଲସ୍ ଉ କୁ, ଉକାର ଦୀର୍ଘ ଉକାର, ହଳନ୍ତ କ ପ୍ଲସ୍ ଦୀର୍ଘ ଉ କୁ, ରୁକାର ହଳନ୍ତ କ ପ୍ଲସ୍ ରୁ କୃ, ଦୀର୍ଘରୁ କାର ହଳନ୍ତ କ ପ୍ଲସ୍ ଦୀର୍ଘରୁ କୃ, ଏକାର ହଳନ୍ତ କ ପ୍ଲସ୍ ଏ କେ, ଐକାର ହଳନ୍ତ କ ପ୍ଲସ୍ ଐ କୈ, ଓକାର ହଳନ୍ତ କ ପ୍ଲସ୍ ଓ କୋ, ଔକାର ହଳନ୍ତ କ ପ୍ଲସ୍ ଔ କୌ, ଅନୁସ୍ୱାର ହଳନ୍ତ କ ପ୍ଲସ୍ ଅଂ କଂ, ବିସର୍ଗ ହଳନ୍ତ କ ପ୍ଲସ୍ ଅହ କ, ଚନ୍ଦ୍ରବିନ୍ଦୁ ହଳନ୍ତ କ ପ୍ଲସ୍ ଅଁ କ। ତେବେ ପିଲାମାନେ ଯେଉଁଭଳି ଭାବରେ ମୁଁ ଲେଖିଛି ସେହିଭଳି ଭାବରେ ତୁମେମାନେ ତୁମ ଖାତାରେ ଲେଖିବ ଏବଂ ତତ୍ସହିତ ଖ ଗ ଘ ୱ ଚ ଛ ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ଏହିଭଳି ମାତ୍ରା ଯୋଗ କରି ଲେଖିବ। ତେବେ ଏହି ମାତ୍ରା ପାଠର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରି ନେବା। ହଳନ୍ତ ଚ ଯୁକ୍ତ ଦୀର୍ଘଇ କ'ଣ ହେବ, ଚି, ହଳନ୍ତ ପ ଯୁକ୍ତ ରୁ କ'ଣ ହେବ, ପ୍ରୁ, ହଳନ୍ତ ମ ଯୁକ୍ତ କ'ଣ ହେଲେ ମି ହେବ, ହର୍ଷଇ, କ'ଣ କଲେ ଏଠି ଅ ଲାଗିଛି, କ ହେଇଛି, ହଳନ୍ତ କ ଯୁକ୍ତ ଅ ହେଲେ କ, ହଳନ୍ତ କ ରେ ଯଦି ଆମେ ଅ ଯୋଗ କରୁଛେ ତେବେ ତାର ହଳନ୍ତ ଉଠି ଖାଲି କ ହେଇଯିବ, ସେମିତି ଯଦି ଏଠି ଚ ଥାନ୍ତା ତାହେଲେ ହଳନ୍ତ ଚ ଯୁକ୍ତ ଅ ଚ, ତେବେ ଏଠାରେ କ'ଣ ହେବ, ଦୀର୍ଘରୁ ଅଛି କି ନାଇଁ, ରରେ ହର୍ଷ ଦୀର୍ଘ ଉକାର ଅଛି, ତେବେ କ'ଣ ହେଇଛି, ଦୀର୍ଘ ଉକାର ମିଶିଛି, ତେବେ ଏଠି କ'ଣ ଥିବ, ର ଥିବ, ର ଦୀର୍ଘ ଉ ଇକ୍ୱାଲ୍ ଟୁ ରୁ। ସେହିଭଳି ଭାବରେ ଦନ୍ତେଶ ହଳନ୍ତ ଲାଗିଛି, କ'ଣ କଲେ ସେ ହେବ, ଏକାର ହେବ ତାହେଲେ ଏ, ଏ ମିଶିଲେ ସେ, ଠିକ୍ ସେଇଭଳି
हलंत्र युक्त हर्षोकार रु न युक्त हलंत न युक्त ओ नो तेब आशा करछु तुम्हें समस्त ए सब करि परिबो। तेबे दुई नंबर प्रश्न को आसीबा नी हलंत न युक्त दीर्घई नी तले गो हलंत ग युक्त ओ गो श्रु हलंत स युक्त रूफला श्रु हे हलंत ह युक्त एकार हे एटी रूफला आने पर कौन कराव रु लिखा हे हर्ष रु दीर्घ रु रे दीटा रहुची एटी गोटे अच्छी ताले एटी हर्ष रु रहिबो ताले तालवेश्य हलंत तालवेश्य युक्त हर्षरु श्रु। तेब आशा करूछि एइभळि भावरे तुम माने प्रश्न उत्तर मध्य अभ्यास मध्य करि परिबो। थैंक यू, धन्यवाद। स्टे सेफ। मोर चैनल को सब्सक्राइब करिबो, लाइक करिबो एवं कमेंट्स रे मध्य किछ असुविधा थिले जणाइबो। स्टे सेफ।